ମାନବ ସେବା ହିଁ ମାଧବ ସେବା। ମନରେ ସେବା ମନୋବୃତ୍ତି ଥିଲେ ସବୁଠି ମିଳେ ଆଦର, ଏହାକୁ ପ୍ରତିପାଦନ କରିଛନ୍ତି ମଞ୍ଜୁଳତା ଦିଦି। ସେବା ପାଇଁ ମିଳିବ ସମ୍ମାନ। ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ବା ଏନ୍ଏମ୍ ମଞ୍ଜୁଳତା ମହାରଣା ପାଇବେ ଚଳିତ ବର୍ଷର ଫ୍ଲୋରେନ୍ସ ନାଇଟେଙ୍ଗଲ ପୁରସ୍କାର। ବଣ ମଲ୍ଲିକୁ ଦିଲ୍ଲୀ ଦରବାରରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଃସ୍ୱାର୍ଥପର ସେବା ପାଇଁ ସମ୍ମାନିତ ହେବେ ମଞ୍ଜୁଳତା। ସମ୍ମାନିତ ହେବାର ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଭାରତୀୟ ନର୍ସିଂ କାଉନ୍ସିଲ୍ ଯୁଗ୍ମ ସଚିବ ମଞ୍ଜୁଳତାଙ୍କୁ ଏକ ପତ୍ର ପଠାଇବା ସହ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। କଣାସ ବ୍ଲକ ପ୍ରତିବର୍ଷ ବାତ୍ୟାରେ ପ୍ରଭାବିତ ହୋଇଥାଏ। ଗାଁରୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ବନ୍ୟା ସମୟରେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ସାହସପୁର ପଞ୍ଚାୟତ ବୁଲି ବୁଲି ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ସେବା ଯୋଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ମଞ୍ଜୁଳତା ମହାରଣା। ପୁରସ୍କାର ଦେବା ପାଇଁ ଯେଉଁ ଫୋନ୍ଟି ଆସିଲା, ମୁଁ ଯେତିକି ଖୁସି ନୁହଁ ଆମ ଆଶା ଦିଦିମାନେ ଆହୁରି ଖୁସି, କାରଣ ସେମାନଙ୍କର ସହଯୋଗ, ସେମାନଙ୍କର ଭଲ ପାଇବା, ସେମାନଙ୍କର ବିଶ୍ୱାସ, ଗର୍ଭବତୀ ମା'ମାନଙ୍କର, ପ୍ରସୂତି ମା'ମାନଙ୍କର ମୋ ଉପରେ ଯେଉଁ ବିଶ୍ୱାସ, ଭଲ ପାଇବା, ସେ ଆଜି ମୋତେ ଏ ଜାଗାରେ ପହଞ୍ଚି ପାରିଛି। ମୁଁ ନିଶ୍ଚିତ ଭାବରେ ଖୁସି। ପ୍ରସବ ମହିଳା ତାଙ୍କ ଗର୍ଭରେ ସନ୍ତାନ ରହିଲା ଠାରୁ ଆମେ ତାକୁ ପଞ୍ଜୀକରଣ ଯେ ମାତ୍ରକେ କରିବୁ, ସେ ଆରମ୍ଭ କରିବେ ପ୍ରଥମ ଭିଏଚଣ୍ଡେରୁ ଆରମ୍ଭ କରିକିରି ତାଙ୍କୁ ଏତେ କିଣି ଦେଇଥିବେ ସେ ଲୋକଙ୍କୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଦିଦି ତାଙ୍କୁ ସିଏ ଫୋନ୍ କରିଦେଉଥିବେ, ଦିଦି ଫୋନ୍ କରିଦେଉଥିବେ, ତାର କ'ଣ ହେଲା କ'ଣ ନାହିଁ, ତାର ବ୍ଲଡ଼୍ ଟେଷ୍ଟ ହେଲା କି ନାହିଁ, ଅଲ୍ଟ୍ରାସାଉଣ୍ଡ ହେଲା କି ନାହିଁ, ପ୍ରତ୍ୟେକ ତଦାରଖ ନିଅନ୍ତି। କେବଳ ଯେ ଗାଁ ଗାଁ ବୁଲି ରୋଗୀ ସେବା କରି ଚର୍ଚ୍ଚାକୁ ଆସିଛନ୍ତି ତା ନୁହେଁ, ସେ ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି। 2008 ମଞ୍ଜୁଳତା କଣାସରେ ଏଏନ୍ଏମ୍ ଭାବେ ନିଯୁକ୍ତି ପାଇବା ପରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। 2013 ମଞ୍ଜୁଳତା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଗାଇନିଂ ବିଭାଗରେ ନିଯୁକ୍ତି ପାଇଥିଲେ। ସେ ଦେଖି ଦେଖି ଗର୍ଭବତୀ ମହିଳାଙ୍କୁ ପ୍ରସବ କରାଇବା ଶିଖିଥିଲେ। ପରବର୍ତ୍ତୀ ସମୟରେ ସାହସପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ମଞ୍ଜୁଳତା ନିଯୁକ୍ତି ପାଇଥିଲେ। ଫନି ବାତ୍ୟା ସମୟରେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ନିଜ ଉପକେନ୍ଦ୍ରକୁ ଆଣି ପ୍ରସବ କରାଇବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ସେବେଠାରୁ ମଞ୍ଜୁଳତା ଗର୍ଭବତୀଙ୍କୁ ଘରୁ ଆଣି ଉପକେନ୍ଦ୍ରରେ ପ୍ରସବ କରାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରସବ ପାଇଁ ଆବଶ୍ୟକୀୟ ଉପକରଣଗୁଡ଼ିକ ନିଜ ହାତରୁ କିଣି ଆଣି ଉପକେନ୍ଦ୍ରରେ ରଖି ନିଜ କାର୍ଯ୍ୟ ଆରମ୍ଭ କରିଥିଲେ। ମଞ୍ଜୁଳତା କୁହନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି, ଭଗବାନଙ୍କ ଭରସା ଓ ଆଶାକର୍ମୀଙ୍କ ସହଯୋଗରେ ଏକ ବର୍ଷ ମଧ୍ୟରେ ଏହି ଉପକେନ୍ଦ୍ରରେ 104 ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବେ ପ୍ରସବ କରାଇ ପ୍ରଶଂସା ସାଉଣ୍ଟିଛନ୍ତି। ନିଜ ଗୋଟେ ସେବିକା ହିସାବରେ ନିଃସ୍ୱାର୍ଥପର ଭାବରେ ନିଜର ଯନ୍ତ୍ରଣା ଭାବିକି ମୁଁ ସେମାନଙ୍କୁ ସେବା ଦିଏ, ସେଥିପାଇଁ ସେମାନେ ବହୁତ ଖୁସି ମୋ ଉପରେ। ଆଉ ସେମାନଙ୍କ ପାଖକୁ ବି ମୁଁ ନିଜେ ନିଜେ ଦୌଡ଼ିକି ଯାଇଛି, ସେମାନଙ୍କୁ ନିଜେ ଆଣିକି ଧରିକି ମଧ୍ୟ ତାଙ୍କୁ ଆଣିକି ମୋର ଏଇ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଡେଲିଭରି କରାଇଛି। ଆଉ ଏଇଟା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ ଆଉ ମୋର ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ। ନାଁ ଦିଦି ଆମର ପୁରାପୁରି ନିଜର ଆଗରୁ ନିଜର ଅଛନ୍ତି, ଏଇ ବି ନିଜର ହୋଇକି ଆହୁରି ନିଜର ହୋଇଗଲେ ମେଡ଼ିକାଲଟା ଆମ ପାଇଁ ବହୁତ ଭଲ କଥା ହେଲା। କିନ୍ତୁ ଆଉ ଟିକେ ଷ୍ଟାଫ୍ ରହିବା ଦରକାର, ଦିଦି ରହୁଛନ୍ତି ଏକୁଟିଆ, ଆଉ କିଛି ଷ୍ଟାଫ୍ ରହିବା ଦରକାର। ସେମାନଙ୍କ ବି ଘର କାମ ପଛେ ଥାଉ, କିନ୍ତୁ ପିଲାମାନଙ୍କର ଯତ୍ନଟା ଆଗୁଆ, ସଫା ସୁତୁରା ରଖିବା, ସିଝା ପାଣି ପିଆଇବା, ତାଙ୍କର ଖାଦ୍ୟ ବିଧି ଅନୁସାରେ ସିଝା ଫିଜା ଦେବା, ସବୁ ଦିଦି ଆମ ପାଇଁ ସବୁକିଛି କରିଛନ୍ତି, ଆମେ ତାଙ୍କ ଖୁସିରେ ଆହୁରି ଖୁସି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଏପରିକି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଗର୍ଭବତୀଙ୍କୁ ପ୍ରସବ ନ କରାଇ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଇଦେଇଥାନ୍ତି, ଫଳରେ ଲୋକମାନେ ଅଧିକ ଖର୍ଚ୍ଚାନ୍ତ ହୋଇଥାନ୍ତି। କିନ୍ତୁ କଣାସ ବ୍ଲକର ଗର୍ଭବତୀ ମହିଳାଙ୍କ ପାଇଁ ଭଗବାନ ସଦୃଶ ପାଲଟି ଯାଇଛନ୍ତି ମଞ୍ଜୁଳତା ମହାରଣା। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।